Hello friends, welcome to my new mini vlog. ତ ସାଙ୍ଗମାନେ, ଆପଣମାନେ ଯଦି ମୋ ପୂର୍ବ ଭିଡ଼ିଓ ଦେଖିଥିବେ ତ ଜାଣିଥିବେ ଯେ ଆମ ଗାଁରେ ମହୋତ୍ସବ ହେବ, ସେ ପୁଣି ମକରରେ। ଆଉ ସାଙ୍ଗମାନେ, ମକରରେ ମହୋତ୍ସବ ହେବା ସଙ୍ଗେ ସଙ୍ଗେ ମା ବୃନ୍ଦାବତୀଙ୍କର ତୁଳସୀ ଚଉରା ବି ପ୍ରତିଷ୍ଠା କରାଯିବ, କାରଣ ବହୁତ ଦିନ ଧରି ଅଧା କାମ ହୋଇ ପଡ଼ିଥିଲା। ଆଉ ସେଇଥିପାଇଁ ଗାଁ ଲୋକ ଡିସିସନ୍ ନେଲେ ଯେ ଏଇ ମକରରେ ସମ୍ପୂର୍ଣ୍ଣ କାମ ସାରି ଦେଇକି ତୁଳସୀ ଚଉରାକୁ ପ୍ରତିଷ୍ଠା କରିଦେବା। ଆଉ ସାଙ୍ଗମାନେ, ମହୋତ୍ସବରେ ରୋଷେଇ ପାଇଁ ଏପଟେ ପରିବା କାଟା ଚାଲିଛି, ଆଉ ଏପଟେ ରୋଷେଇଆ ବି ଜୋରସୋରରେ ରୋଷେଇ କରୁଛନ୍ତି। ଆଉ ତାପରେ ମୁଁ ଗାଧେଇ ପାଧେଇ ପ୍ରଭୁଙ୍କୁ ପ୍ରଣାମ କଲି। ଆଉ ସାଙ୍ଗମାନେ, ମୁଁ ପ୍ରଭୁଙ୍କୁ ପ୍ରଣାମ କରିସାରିଲା ପରେ ପ୍ରଭୁଙ୍କର ନାମ ସଂକୀର୍ତ୍ତନକୁ କିଛି ସମୟ ଛିଡ଼ା ହେଇକି ଦେଖିଲି। ଆଉ ଆପଣମାନଙ୍କ ଗାଁରେ 2026ରେ ମକର ଉପଲକ୍ଷେ କ'ଣ ପ୍ରୋଗ୍ରାମ ଚାଲିଛି, ସେଟା ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ସାଙ୍ଗମାନେ, ଫାଇନାଲି ରୋଷେଇବାସ ସରିଯାଇଛି ଆଉ ଆମେମାନେ ବି ଖାଇତେ ବସି ଯାଇଛେ। ସାଙ୍ଗମାନେ, ଆପଣମାନେ ଯଦି ମୋ ଭିଡ଼ିଓ ଦେଖିଥିବେ ତ ନିଶ୍ଚୟ ଜାଣିଥିବେ ଯେ ଆମ ଗାଁରେ 11 ଜାନୁଆରୀ ଯାତ୍ରା ହେଇଥିଲା। ତ ଗାଁ ଲୋକଙ୍କର ଡିମାଣ୍ଡ ଯୋଗୁଁ ଆଜି ମହୋତ୍ସବରେ ପୁଣି ଥରେ ଯାତ୍ରା ହେବା ପାଇଁ ଯାଉଛି। ସେଇଥିପାଇଁ ଲୋକମାନଙ୍କୁ ଜଲ୍ଦି ଜଲ୍ଦି ଖାଇବା ପାଇଁ ଦିଆଗଲା, କାରଣ ଖିଆ ଦିଆ ସରିଲା ପରେ ଏଠି ଯାତ୍ରା ପେଣ୍ଡାଲ ବନ୍ଧାଯିବ। ଆଉ ସାଙ୍ଗମାନେ, ଯିବା ପୂର୍ବରୁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରିକି ଯିବେ।